ବନ୍ଧୁଗଣ, କରୋନା ମହାମାରୀ ଉପରେ ମୁଁ ତୁମମାନଙ୍କୁ ଗୋଟିଏ କବିତା, ଯାହାର ନାମ କରୋନା ପୁରାଣ, ଶୁଣାଇଥିଲି। ଆଜି ଆଉ ଗୋଟିଏ କବିତା ସେଇ କରୋନା ମହାମାରୀ ଉପରେ ପଢ଼ି ଶୁଣାଉଛି, ଯେଉଁ କବିତାର ନାମ ହେଉଛି ଆମେ ସଚେତନ ହୋଇଛୁ। ଯଦି ଏ କବିତାଟି ସମ୍ପୂର୍ଣ୍ଣ ପଢ଼ିବା ପରେ ଏବଂ ଶୁଣିବା ପରେ ତୁମକୁ ଭଲ ଲାଗିଲା, ତେବେ ତୁମେ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ତଥା ଭିଡ଼ିଓକୁ ଲାଇକ୍ ଓ ସେୟାର କରିବ। ବର୍ତ୍ତମାନ କବିତାଟି ଶୁଣିବା। ନୂତନ କବିର ଲେଖନୀ ମୁନରେ କବିତା ହୋଇଛି କରୋନା। ନାସ୍ତିବାଚକର ଏଇ ଶବ୍ଦଟିକୁ ଭାଇ ତୁମେ ଆଉ ଡରନା। କରୋନାରେ କରୋନା, ତୁ ଏତେ ଦୁଃଖ ଆଉ ଦେନା। ତୋ ପାଇଁ ସାରା ବିଶ୍ୱ ପରା ଭୋଗୁଛିରେ କେତେ ଯାତନା। ତୋର ସୃଷ୍ଟିର କାରଣ ଅଟନ୍ତିରେ ସେଇ ଈଶ୍ୱର। ତୋ ଧ୍ୱଂସର ହେତୁ ପରା ସେଇ ଜଗତର ଠାକୁର। ତୋତେ ନଷ୍ଟ କରିବାକୁ ଆମେ ହୋଇଅଛୁ ସଚେତନ। ସେତୁବନ୍ଧ ବାନ୍ଧିବାରେ ଗୁଣ୍ଡୁଚି ମୂଷା ସଙ୍ଗେ ସମାନ। ଆବଶ୍ୟକ ଥିଲେ ଆମେ ବାହାରକୁ ଯାଉଛୁ, ମାସ୍କକୁ ବ୍ୟବହାର କରି ସାନିଟାଇଜର ସଙ୍ଗେ ନେଉଛୁ। ସାମାଜିକ ଦୂରତାକୁ ଆମେ ରକ୍ଷା କରୁଛୁ। ଘରେ ଅତିଥିଙ୍କୁ ଦେଖିଲେ ହାତ ତାଙ୍କୁ ଯୋଡ଼ୁଛୁ। ଗୋଟିଏ ଦିନରେ 8-10 ଥର ହ୍ୟାଣ୍ଡ ୱାଶରେ ହାତ ଧୋଉଛୁ। ମୁଖକୁ ହାତ ନେବା ପୂର୍ବରୁ ସାନିଟାଇଜ ଆମେ କରୁଛୁ। ନିଜ ପୋଷାକ, ଶେଯ ଆଦିକୁ ନିତି ସଫା ରଖୁଛୁ। ନିତି ସକାଳୁ ତୁଳସୀ କାଢ଼ା ପିଇ ଯୋଗ, ପ୍ରାଣାୟାମ, ଶାରୀରିକ ଆଦି କରୁଛୁ। ବାହାରର ସବୁ ଜିନିଷକୁ ଆମେ ଧୋଇ କରି ଘରେ ରଖୁଛୁ। ଘରକୁ ଫେରିଲେ ବାହାରୁ ଆମେରେ ହାତ, ମୁହଁ, ଗୋଡ଼ ଧୋଉଛୁ। ଥଣ୍ଡା, କାଶ, ଜ୍ୱର ଦେହରେ ରହିଲେ ଡାକ୍ତରଙ୍କ ପରାମର୍ଶ ନେଉଛୁ। ମୋଦି ନବୀନଙ୍କ ପରାମର୍ଶ କ୍ରମେ କରୋନା ଯୁଦ୍ଧରେ ଲଢ଼ୁଛୁ। ସୃଷ୍ଟିର ନିୟମ କେ ଭାଙ୍ଗି ପାରିବ? କରୋନା ଆସିଛି, କରୋନା ବି ଯିବ। ବିଜୟ ଆମର ନିଶ୍ଚୟ ହୋଇବ, ଟିକେ ଯଦି ତୁମେ ସଚେତନ ହେବ। କରୋନା ଯୁଦ୍ଧରେ ସମସ୍ତ ଯୋଦ୍ଧାଙ୍କୁ କରିବାରେ ଆମେ ଆଦର। ଘୃଣା, ଅପମାନ ଅନ୍ତରୁ କାଢ଼ିବା, କରି ତାଙ୍କୁ ଆମେ ଜୁହାର। ଶପଥ ନେବାରେ ଏଥର, ଶପଥ ନେବାରେ ଏଥର। ଧନ୍ୟବାଦ।